ଆମର ଯାହା ରହିଛି ରସାବଳୀ ଦିବସ, ରସାବଳୀ ଦିବସ କେମିତି ଜିଆଇ ଟ୍ୟାଗ୍ ପାଇବ, ତା ସହିତ ଆମର ଯେଉଁ ବ୍ୟବସାୟୀ, ଯେଉଁ ମିଷ୍ଟାନ ଭଣ୍ଡାର ଏବଂ ଯେଉଁମାନେ ଅଛନ୍ତି ପରିବହନ ସଂସ୍ଥାକାରୀ, କୃଷକ ଭାଇମାନେ ସମସ୍ତେ ଏଥିରୁ କେମିତି ଉପକୃତ ହେବେ ଏବଂ ରସାବଳୀ ଦିବସଟି ଗହ୍ମା ପୂର୍ଣ୍ଣିମା, ବଳଦେବ ଜୀଉଙ୍କର ଜନ୍ମ ଉତ୍ସବରେ ପାଳନ କରାଯିବ। ଏବଂ ପ୍ରତ୍ୟେକ ଜାଗାରେ ଆଜି ଦେଖନ୍ତୁ, ରାଜ୍ୟର କୋଣ ଅନୁକୋଣରେ ଆମେ ଏଇ ରସାବଳୀଟି ପାଉନୁ। ଖାଲି ଆମେ କେନ୍ଦ୍ରାପଡ଼ାରେ ତାର ସ୍ୱାଦଟା ଚାଖି ପାରୁଛୁ। କିନ୍ତୁ ଆଜି ଆମେ ସବୁ ଜାଗାରେ ଏଇ ଯେଉଁ ଦିବସର ମେନ୍ ଲକ୍ଷ୍ୟ ହେଉଛି, ଆମେ ରାଜ୍ୟର କୋଣ ଅନୁକୋଣରେ ରସାବଳୀ ଦିବସ କେମିତି ଆଭେଲେବୁଲ୍ ହେଇପାରିବ ଏବଂ ବାହାରକୁ ମଧ୍ୟ, ରାଜ୍ୟ ବାହାରେ ଯେତେବେଳେ ଆଜି କଥା ପଡ଼ିଲା, ରସାବଳୀ ଦିବସ କାଲକାଟା, ଦିଲ୍ଲୀ ବା ବମ୍ବେରେ ପାଳନ କରାଯିବ, କିନ୍ତୁ ରସାବଳୀଟି ସେଠି ମିଳିଲାନି। ଆମେ ଚାହୁଁଛୁ ଜିଆଇ ଟ୍ୟାଗ୍ ମାଧ୍ୟମରେ ଆଗାମୀ ଦିନରେ ରସାବଳୀ ପ୍ରତ୍ୟେକ ଷ୍ଟେଟ୍ ଏବଂ ଆଉଟ୍ ଅଫ୍ ଷ୍ଟେଟ୍ରେ ଏ ଜିନିଷଟି ଆଭେଲେବୁଲ୍ ହେଉ। ଆଉ ସମସ୍ତଙ୍କର ଯେମିତିକି ଆମର ଯେଉଁମାନେ ଅଛନ୍ତି, ମିଷ୍ଟାନକୁ ନେଇକି ବ୍ୟବସାୟ କରୁଛନ୍ତି, ତାଙ୍କର ଉନ୍ନତିକରଣ କେମିତି ହେଇପାରିବ ଏବଂ ରାଜସ୍ୱର ବି କେମିତି ଆମର ଓଡ଼ିଶା ରାଜସ୍ୱ ଦିଗରେ ତାର ଲାଭବାନ ହେଇପାରିବେ, ଏଥିପାଇଁ ସମସ୍ତଙ୍କୁ ଦୃଷ୍ଟିରେ ରଖିକି ରସାବଳୀ ଦିବସ ପାଳନ କରାହେଇଛି। ସେଇଥିପାଇଁ ତ କୁହାଯାଏ ଯେ Odisha the best kept secret। ଆଉ କେନ୍ଦ୍ରାପଡ଼ାର ପ୍ରତ୍ୟେକ ଜିନିଷ ନିଆରା। ଆପଣ ଭିତରକନିକା କଥା କୁହନ୍ତୁ, ସେଠି ରହଣିର କଥା କୁହନ୍ତୁ, ସେଠି ଚଳଣିର କଥା କୁହନ୍ତୁ, ସେଠିକାର ଲୋକଙ୍କର ଆସ୍ପିରେସନ୍ସ କଥା କୁହନ୍ତୁ କିମ୍ବା ତାଙ୍କର ଜ୍ଞାନର କଥା କୁହନ୍ତୁ, ଗୋଟେ ଗୋଟେ ଅଦ୍ଭୁତ ଟାଇପ୍ର କନଫିଡେନ୍ସ ଥାଏ ଯେତେବେଳେ ଆମେମାନେ ବଲଦେବଜୀଉଙ୍କ ପାଖକୁ ଯାଉ। ଆମର ପରିଚିତି ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଲଦେବଜୀ ହେଉଛନ୍ତି ପରିଚିତି କେନ୍ଦ୍ରାପଡ଼ାର। ଆଉ ଗୋଟେ ବଡ଼ ପରିଚିତି ହେଉଛି ରସାବଳୀ। ଆପଣ ନିଜେ ଜାଣିଛନ୍ତି, ଆମେ ଜିଆଇ ଟ୍ୟାଗ୍ ପାଇଛୁ ରସଗୋଲା କ୍ଷେତ୍ରରେ। ସେଇ ଉଦ୍ୟମ ଆମେ ପୁଣି ଥରେ ଆରମ୍ଭ କରୁଛେ। ଧନ୍ୟବାଦ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଯେ ଗୋଟେ ସିଷ୍ଟମାଟିକ୍ ଉଦ୍ୟମ କରାଯାଉଛି ବର୍ତ୍ତମାନ, ରସାବଳୀ ଯାହାର ଉତ୍ପତ୍ତି ହେଉଛି ଓଡ଼ିଶାରେ, ତାର ଗୋଟେ ଜିଆଇ ଟ୍ୟାଗ୍ ଆଣିବା ପାଇଁ।